ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାମୀ ଆସି ଆଜି କହିଲେ କି ଘର ପାଖରେ ଗୋଟେ ମେଳା ପଡ଼ିଛି, ଚାଲୁନ ଟିକେ ବୁଲିକି ଆସିବା। ମୁଁ ଆଉ କାଳ ବିଳମ୍ବ ନ କରିକି ଜଲ୍ଦି ଜଲ୍ଦି ଯାଇକି ରେଡ଼ି ହେଇକି ବାହାରି ପଡ଼ିଲି ମେଳା ବୁଲିବା ପାଇଁ। କିନ୍ତୁ ଏଠିକି ଆସିକି ପହଞ୍ଚିଲା ପରେ ମୁଁ ବୁଝିପାରିଲି ଏଠି କ'ଣ ସବୁ ଚାଲିଛି। କିନ୍ତୁ ଭିତରକୁ ଯାଇକି ଦେଖିଲା ପରେ ଜାଣିପାରିଲି କି ଏଠି ଛତିଶଗଡ଼ର ଯେଉଁ ଆଦିବାସୀମାନଙ୍କର ମହୋତ୍ସବ ଗୋଟେ ଚାଲିଛି। ତାଙ୍କର ଟିକେ ବର୍ଷକୁ 3ରୁ 4 ଦିନ ଏଠି ଲଗାତାର ସେମାନେ ସେଲିବ୍ରେଟ୍ କରନ୍ତି। ଆଉ ଏଠି ଏତେ ସାରା ଲୋକ କ'ଣ ପାଇଁ ତ କିଛି ବୁଝିହେଉନି। ତ ଭିତରକୁ ଚାଲନ୍ତୁ, ଦେଖିବା କ'ଣ ସବୁ ହେଉଛି। ବସ୍ତର ପଣ୍ଡୁମ, ଏଇ ଜାଗାଟାର ନାମ ଯେହେତୁ ବସ୍ତର, ସେଥିପାଇଁ ଏଇ ପର୍ବଟାକୁ ବସ୍ତର ପଣ୍ଡୁମ ବୋଲି କହିଛନ୍ତି। ଏବଂ ଛତିଶଗଡ଼ର ଯେତେକ ସବୁ ତୀର୍ଥନୀୟ ସ୍ଥାନ, ତାଙ୍କ କଳା, ତାଙ୍କ ସଂସ୍କୃତି, ପରମ୍ପରା ସବୁ ସେମାନେ ଏଇଠି ପ୍ରଦର୍ଶନ କରିଛନ୍ତି। ତାଙ୍କ ରହଣ ସହନ ସବୁ ଜାଗା ସବୁ ସେମାନେ ଦେଖେଇଛନ୍ତି ସବୁ। ଏଇଟା କୁଟୁମସର ଗୁମ୍ଫା। ଏଠି କୋଉଠି ଗୋଟେ କୁଟୁମସର ଗୁମ୍ଫା ଅଛି, ତାକୁ ମଧ୍ୟ ଏଠି ସେମାନେ ପ୍ରଦର୍ଶନ କରିଛନ୍ତି। ଏସବୁ କ'ଣ କି? ଆଚ୍ଛା, ଏସବୁ ସବୁ ତାଙ୍କର ହେଉଛି ଜୁଏଲେରୀ ସବୁ କେମିତି କ'ଣ ସେମାନେ ୟୁଜ୍ କରନ୍ତି, ତାହା ଏଠି ସେମାନେ ଦେଖେଇଛନ୍ତି। ଆଉ ଏସବୁ ହାତରେ ତିଆରି କରିଛନ୍ତି ସେମାନେ ଘର ସଜା ଜିନିଷ ସବୁ। ଆଉ ଏସବୁ ପ୍ରାଇସ୍ ମାନେ ବହୁତ ପ୍ରାଇସ୍। ଏସବୁ ସବୁ ଟାଙ୍ଗିଆ, କଟୁରୀ, କୁରାଢ଼ୀ ସବୁ ସେମିତି ହାତରେ ବନେଇକି ସବୁ ବନେଇଛନ୍ତି, ହସ୍ତତନ୍ତ ସବୁ। ଏସବୁ କ'ଣ ବ୍ୟଞ୍ଜନ ନା? ହଁ, ତାଙ୍କର ଖାଦ୍ୟ ସାମଗ୍ରୀ କ'ଣ କ'ଣ ସବୁ ଏଠି ସେ ଦେଖେଇଛନ୍ତି। ତାଙ୍କ ଭାଷାରେ ସେମାନେ କ'ଣ ପର୍ବକୁ ପଣ୍ଡୁମ ବୋଲି କହନ୍ତି, ସେଥିପାଇଁ ପଣ୍ଡୁମ ନାମ ଦେଇଛନ୍ତି। ଏସବୁ ଔଷଧି, ମାନେ ଜଙ୍ଗଲରୁ ଯେତେକ ସବୁ ଜଡ଼ିବୁଟି, ଚେରମୂଳ ସବୁ ସଂଗ୍ରହ କରିକି ସେମାନେ ୟୁଜ୍ କରନ୍ତି, ତାହା ସେମାନେ ଏଠି ପ୍ରଦର୍ଶନ କରିଛନ୍ତି। ଏସବୁ ଘର ସବୁ କେମିତି ସେମାନେ ହାତରେ ପେଣ୍ଟିଂ କରନ୍ତି, ନିଜ ହାତରେ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ତାଙ୍କ ଘର କେମିତି ଡିଜାଇନ୍ ଡିଜାଇନ୍ କରନ୍ତି ଏସବୁ। ଆଉ ଏସବୁ କ'ଣ ପେଣ୍ଟିଂ, ମାନେ ଯେ ଛତିଶଗଡ଼ର ଯେତେ ସବୁ ତୀର୍ଥନୀୟ ସ୍ଥାନ, ତାଙ୍କ କଳା, ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା ସବୁ ସେମାନେ ଏଠି କ୍ୟାପଚର୍ କରିକି ସଜେଇକି ରଖିଛନ୍ତି, ଦେଖେଇଛନ୍ତି ସେମାନେ ଏଠି। ଫାଇନାଲି ଆମେ ଯେଉଁ ବିଛୁଆତିଟାକୁ ଧରିକି ଯାଇଛୁ, ସେ ଆମକୁ କିଛି ବି ଟିକେ ଦେଖେଇ ଦେଉନି କି କୁଆଡ଼େ ଯିବା ପାଇଁ ଦେଉନି। ତ ଅଲଗା ସାଇଡ଼୍ରେ ବି ତାଙ୍କର କଳା ନୃତ୍ୟ ପରିବେଷଣ ଚାଲିଛି।